ପରୀକୁ ଦେଖିଛ କି? ନା ତ। ଏଠିକି ଖେଳିବାକୁ ଆସିନି? ନାଇଁ, ଆଜି ସେ ତ ଆସିନି। କୁଆଡେ ଗଲା ତାହେଲେ? କୋଉଠି ପାଉନି ତାକୁ। ପରୀ, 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 କେତେ ସରଳରେ ତା ନାଁ ଦିଆଯାଇଥିଲା ପରି, କିନ୍ତୁ କି ବିଡ଼ମ୍ବନା! ପରୀକୁ ସ୍ୱର୍ଗଟିଏ ଦେବ ବଦଳରେ ପିଶାଚମାନେ ତାକୁ ନର୍କ ଯନ୍ତ୍ରଣା ଦେଇ ହତ୍ୟା କରିଛନ୍ତି। ଆଜି ପରୀର ହତ୍ୟା ସହ ପିଶାଚମାନେ ହତ୍ୟା କରିଦେଇଛନ୍ତି ସମଗ୍ର ମଣିଷ ଜାତିର ମାନବିକତାକୁ। ए झिया ଟିକେ କବାଟ ଖୋଲିଲୁ। ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ। ଆଉ କେତେ ଦିନ ଆମ ଜୀବନକୁ ତମେ ଗড়େଇ ଚାଲିଥିବ? ତମ ଡାଡି ପଠେଇଛନ୍ତି, ଚାଲ ମୁଁ ତମକୁ ଘରେ ଛାଡ଼ିଦେବି। ନା, ମୁଁ ତମ ସାଙ୍ଗରେ ଯିବିନି। ତମେ ଡାଡିଙ୍କୁ ଫୋନ ଲଗେଇଲ। ଆଉ କେତେ ଦିନ ତମେ ଆମ ହସକୁ ଛଡେଇ ଦଉଥିବ? ଏ ଝିଆ ଟିକେ କବାଟ ଖୋଲିଲୁ। ନା, ମୁଁ କବାଟ ଖୋଲିବିନି। ଏବେ ଘରେ କେହି ନାହାନ୍ତି, ତମେ ପଳେଇ ଆସ। ଆଉ
ଚକଲେଟ ଖାଇବୁ ନେ ନା ନା ମୋ ମା ମନା କରୁଛି ଅଚିନା ଲୋକଙ୍କ ଠାରୁ ମୁଁ କିଛି ଖାଇବିନି। ଆମ ନଥାକୁ ଆମ ପିଠିକୁ ଆଉଁସ ଦେଇ ଆମ ଶରୀରର ହାଡ଼ ମାଂସ ଚାଟି ଦଉଛ। ତୁଟା ନା ବହୁତ ସୁନ୍ଦର ଲାଗୁଛୁ ପୁରା ପରିଟିଏ ତ। ନା ନୋ ବ୍ୟାଡ୍ ଟଚ୍। ଆମେ ଆଉ ସେମିତି ହବାକୁ ଦବୁନି। ଆମେ ଆଉ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆଉ ଆମେ ସେମିତି ହବାକୁ ଦବୁନି। ଆମେ ସବୁ ଟିକେ ଟିକେ ନିରବଧି ମାଣିକ। ଆମର ଜୀବନ ନୁହଁ ପରି କ୍ଷଣିକ। ଆମେ ତାରା ଆମେ ସଦା ଆମେ ସବୁ ଚିକିମିକି